ସେତେବେଳେ ଭାରି ଗର୍ବ ମନେ କରୁଥିଲ ନା ଭାରି ଗୌରବାନ୍ୱିତ ହେଉଥିଲ ନା ହସି ଦେଉଥିଲ ବିଶ୍ବାବଶୁକୁ ପୂଜା ଆସେନି ବିଶ୍ବାବଶୁ ତ ସମର୍ପଣର ଭାବରେ ଥୋଇ ଦେଇଥିଲା ପ୍ରଭୁ ଆଖିରୁ ଦୁଇଟୋପା ଲୁହ ଗଡ଼ଉଥିଲା ଆଉ ସେ ପତ୍ର ଠୋଲାରେ ନେଇକରି ପରଶି ଦେଉଥିଲା ତୁମକୁ ଫଳମୂଳ ଆଜି ସେଇ ବିଶ୍ବାବଶୁ ମୁଁ ଛିଡ଼ା ହେଇଛି ପ୍ରଭୁ ବାଇଶ ପାହାଚରେ ଦେଖୁଛି କେଉଁ ବେଶ ତୁମର ସେଇ ଶବର ବେଶ ସେଇ ବ୍ୟାଘ୍ର ଛାଲ ପରିଧାନ କରିଛ ବ୍ୟାଘ୍ରଛାଲର ବସ୍ତ୍ର ସେଇ ମୃଗ ଛାଲର ବସ୍ତ୍ର ସେହି ସର ତୁଣିର ଧରିଛ ସେ ଶବର ବେଶରେ ଛିଡ଼ା ହେଇଛ ବେକରେ ମାଳି ପକାଇଛ ମୁଁ ପକାଇଛି ମାଳି ତମେ ପକାଇଛ ମାଳି ମୋର ଘାଗଡ଼ା ମାଳି ତମର ଘାଗଡ଼ା ମାଳି ମୋର ବାଘ ନକ୍ଷର ମାଳି ତମର ବାଘ ନକ୍ଷର ମାଳି ତେଣୁ ହେ ପ୍ରଭୁ ଦେଖ ମୁଁ ବିଶ୍ୱାବଶୁ ଶବର ରାଜା ଛିଡ଼ା ହୋଇଛି ଆଉ ତମେ ଶବରର ଦିଅଁ ଛିଡ଼ା ହେଇଛ ତେଣୁ ଏଇ ଭାବନାର ଉଚ୍ଚାଟ ଏ ବେଶ ତେଣୁ ଇଏ ଅପୂର୍ବ ବେଶ ସୌଭାଗ୍ୟରେ ଏଥିରେ ଦର୍ଶନ ମିଳେ ହୁଏତ କରୋନା ଆଜି ମହାମାରୀ ସାଜିଥିଲାବେଳେ ପ୍ରତିବନ୍ଧକ ସାଜିଥିଲାବେଳେ ଚର୍ମଚକ୍ଷୁରେ ନହେଲେ ମଧ୍ୟ ମାନସ ଚକ୍ଷୁରେ ଏ ବେଶକୁ ଦର୍ଶନ କରି ପରିବାର ବିଧି ଆଜି ଆମ ସମ୍ମୁଖରେ ଉପସ୍ଥିତ